ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଜାଣିନେବା ଆଜିର ଶୁଭ ଅନୁଚିନ୍ତା। ନମ୍ବର 1, ମହିଳାମାନେ କେବେ ବି ଘରର ଦ୍ୱାର ମୁହଁରେ ବସି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ନମ୍ବର 2, ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 3, ମହିଳାମାନେ କେବେ ବି ଲୁଣ ରଖୁଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ନମ୍ବର 4, ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘରେ ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟାସ୍ତ ପରେ କେବେ ଝାଡ଼ୁ ମାରନ୍ତୁ ନାହିଁ। ନମ୍ବର 5, ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି, ତେବେ ଘରେ କେବେ ଧନର ଅଭାବ ହେବ ନାହିଁ। ନମ୍ବର 6, ଯେଉଁ ମହିଳାଙ୍କ ପାଦରେ ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କା ଥାଏ, ସେମାନେ ଧନ ସଞ୍ଚୟ କରିପାରିନଥାନ୍ତି। ନମ୍ବର 7, ଯେଉଁ ମହିଳାଙ୍କ ପାଦରେ ଆଙ୍ଗୁଠି ଗୁଡ଼ାକ ଲାଗି ରହିଥାଏ ଏବଂ କୋମଳ ହୋଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 8, ଯେଉଁ ମହିଳାଙ୍କ ହାତ ପାପୁଲି କୋମଳ ଏବଂ ହାତରେ ପଦ୍ମ ପତାକା, ମାଛ ଓ ଶଙ୍ଖ ଚିହ୍ନ ଥାଏ, ସେମାନଙ୍କ ସ୍ୱାମୀ ଧନବାନ ହୋଇଥାନ୍ତି। ନମ୍ବର 9, ଯେଉଁମାନଙ୍କ ବାମ ହାତରେ ବେକରେ, ଗାଲରେ ଓ ଓଠରେ ଓ କାନରେ ତିଲ ଚିହ୍ନ ଥାଏ, ସେମାନେ ସୁଖ ଭୋଗ କରିଥାନ୍ତି। ନମ୍ବର 10, ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲିଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ନମ୍ବର 11, ଯେଉଁ ମହିଳାଙ୍କ ନାକରେ ଅଗ୍ରଭାଗ ଅଳ୍ପ ଲମ୍ବି ଥାଏ, ସେମାନଙ୍କ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 12, ଶରୀର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କ ମୁହଁ ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ନମ୍ବର 13, ଯେଉଁମାନଙ୍କ ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 14, ଯେଉଁ ମହିଳାମାନଙ୍କ ବେକରେ 3ଟି ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ନମ୍ବର 15, ଯେଉଁ ମହିଳାଙ୍କ ଗାଲ ଗୋଲ, ସୁନ୍ଦର ଓ ସ୍ଥିର ଦେଖାଯାଏ, ସେମାନେ ଦୈବୀ ଗୁଣଯୁକ୍ତ ମହିଳା ଅଟନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।